ଆଜିଠୁ ଆରମ୍ଭ ହେଉଛି ରାତ୍ରିକାଳୀନ କର୍ଫ୍ୟୁ, ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ। ସୀମାନ୍ତର 10ଟି ଜିଲ୍ଲା, ଛତିଶଗଡ଼କୁ ଲାଗିଥିବା 10ଟି ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ତା ସହିତ ଅଲଗା ସବୁ ଜିଲ୍ଲାମାନଙ୍କରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଆମେ ଅଛୁ ମାଲକାନଗିରି ଜିଲ୍ଲା ଏସ୍ଡିପିଓଙ୍କ ପାଖରେ ଅଛୁ, ଅଂଶୁମାନ ଦ୍ୱିବେଦୀଙ୍କ ପାଖରେ ଅଛୁ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା, ଯେଉଁ ସଟ୍ଡାଉନ୍ 2 ଦିନ ଥିଲା, ସଟ୍ଡାଉନ୍ କେଉଁଭଳି ଥିଲା, ଆଉ ଆଜି ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ତ ସେଥିପ୍ରତି ପ୍ରଶାସନ କେତେ ତତ୍ପର ଅଛି, ଆଉ କେତେ ଜନସାଧାରଣ କ'ଣ କରୁଛନ୍ତି, ସାର୍ କ'ଣ କହିବେ? ଯେମିତିକି ଆପଣ ଦେଖିଥିଲେ, କାଲି ଶନିବାର ଏବଂ ରବିବାର ୱିକେଣ୍ଡରେ ଯେଉଁ ମାନେ ସଟ୍ଡାଉନ୍ ଥିଲା ମାଲକାନଗିରି ଜିଲ୍ଲାରେ, ସମସ୍ତ ଜନସାଧାରଣଙ୍କୁ ସହଯୋଗ ମଧ୍ୟ କଲେ ପୋଲିସ ମଧ୍ୟ। ଆମେମାନେ ମଧ୍ୟ ଆୱେର୍ନେସ୍ ମଧ୍ୟ କ୍ରିଏଟ୍ କରିଥିଲୁ ଏବଂ ଲୋକମାନଙ୍କୁ ରେଷ୍ଟ୍ରିକ୍ଟ କରିଥିଲୁ। ମାଲକାନଗିରିର ଲୋକମାନେ ମଧ୍ୟ ଜନସାଧାରଣକୁ ଗ୍ରହଣ କରିଛନ୍ତି ଏବଂ ସଚେତନ ହୋଇଛନ୍ତି, ଯେହେତୁ ପଡ଼ୋଶୀ 2ଟା ରାଜ୍ୟକୁ ଲାଗିଛି, ଛତିଶଗଡ଼ ଏବଂ ଆନ୍ଧ୍ର, ଖାସ କରି ଛତିଶଗଡ଼ରେ ଯେଉଁଭଳିଆ କେସ୍ ବୃଦ୍ଧି ପାଉଛି, ତାକୁ ଲକ୍ଷ୍ୟ କରି ମାଲକାନଗିରି ଜିଲ୍ଲା ଅଧିବାସୀମାନେ ସେଥିନେଇ ଆପଣ ମାନେ ସେମାନେ ଆୱେର୍ ହୋଇଛନ୍ତି। ଏବଂ ଆଜିଠୁ ଯେମିତି ଜାଣୁଛନ୍ତି ଆପଣ, ସନ୍ଧ୍ୟାରେ ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼କୁ ଲାଗିକି, ସେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଯେଉଁଟା ଆପଣ ସନ୍ଧ୍ୟା 6ରୁ ସକାଳ 5 ଯାଏଁ ଏଇଟା ପାଳନ କରାଯିବ। ତ ସେଥିପାଇଁ ମଧ୍ୟ ଯେମିତି ସଟ୍ଡାଉନ୍ରେ ବାହାରେ ବୁଲିବା ରେଷ୍ଟ୍ରିକ୍ଟ ଥିଲା ଅନାବଶ୍ୟକ ଭାବେ, ଏବଂ ଜରୁରୀକାଳୀନ ସାମଗ୍ରୀ କିମ୍ବା ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ, ବାକି ଅନ୍ୟମାନଙ୍କୁ ଯେଉଁମାନେ ସବୁ ଆବଶ୍ୟକ ନଥାଇକି ବାହାରେ ବୁଲୁଥିଲେ ସେମାନଙ୍କୁ ରେଷ୍ଟ୍ରିକ୍ଟ କରାଯାଇଥିଲା, ସେହିଭଳି ଭାବେ ନାଇଟ୍ କର୍ଫ୍ୟୁରେ ମଧ୍ୟ ସେମ୍ ଜିନିଷ କରାଯିବ। ପୋଲିସମାନେ ମଧ୍ୟ ଆମର ପୋଲିସ ଫୋର୍ସ ରହିବେ, ପ୍ରଶାସନିକ ଅଧିକାରୀମାନେ ରହିବେ, ପାଟ୍ରୋଲିଂ କରିବେ ଏବଂ ବିଭିନ୍ନ ଛକ ଜାଗାରେ ମଧ୍ୟ ଡିପ୍ଲୟ ହେବେ। ଏବଂ ମୁଁ ଆଶା କରୁଛି ଜନସାଧାରଣମାନେ ଯେମିତି ଆମର ସଟ୍ଡାଉନ୍କୁ ଗ୍ରହଣ କରିଥିଲେ ଏବଂ ସପୋର୍ଟ କରିଥିଲେ, ସେହି ଭାବରେ ନାଇଟ୍ କର୍ଫ୍ୟୁକୁ ମଧ୍ୟ ଠିକ୍ ସେହିଭାବେ ସପୋର୍ଟ କରିବେ ଏବଂ ପାଳନ କରିବେ। ଗୋଟେ କଥା କହିବା, ଯଦି ସୀମାନ୍ତ ଛତିଶଗଡ଼ ଯେଉଁ ଜିଲ୍ଲାମାନଙ୍କ ଅଛି, ଅନ୍ୟ ଜିଲ୍ଲାମାନେ ଯେମିତି କହିବା ସୁନ୍ଦରଗଡ଼, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ଯେଭଳି ପରିସ୍ଥିତି ଅଛି, ମାଲକାନଗିରିର ସେ ସ୍ଥିତି ନାହିଁ, ମାତ୍ର 30ଟି କେସ୍। ସେଥିଭିତରେ ଏଇ ଯେଉଁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ 0 ଥିଲା ମାଲକାନଗିରି, ତା ସହିତ ଯଦି କହିବା ଏବେ ଏପ୍ରିଲ ମାସ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 30ଟି କେସ୍ ଆସିଲାଣି, ସେଥିମଧ୍ୟରୁ 7ଟି ରିକଭରି। ତ ସ୍ଥିତି ଯଦି କହିବା କେଉଁଭଳି ଅଛି ମାଲକାନଗିରି? ଦେଖନ୍ତୁ, ସବୁ ଜିନିଷ 0ରୁ ଷ୍ଟାର୍ଟ ହୁଏ, 0ରୁ ଆଜି 30 ପହଞ୍ଚିଛି, ମାନେ ସେମିତି ନ ହଉ ଆଗକୁ 300 କି 3000 ହେଇଯାଉ, ସେଇଟା ଆମେ କେମିତି କରିପାରିବା? ଏଇ ସଟ୍ଡାଉନ୍ ଦ୍ୱାରା କିମ୍ବା ନାଇଟ୍ କର୍ଫ୍ୟୁ ଦ୍ୱାରା କିମ୍ବା ଘରେ ରହିକି ମାସ୍କ ପିନ୍ଧିକି ସଚେତନତା ଆଣିକି କରିପାରିବା। ଯେଉଁଠି ବି କେସ୍ ଆରମ୍ଭ ହେଇଛି ସେଇ 0ରୁ ହିଁ ଆରମ୍ଭ ହୁଏ। ତେଣୁ ମୁଁ ଆଶା କରୁଛି ଲୋକମାନେ, ଏଇ ଛତିଶଗଡ଼ ଯଦି ବର୍ଡ଼ର ଅଛି, ଏଠି କେସ୍ କମ୍ ଅଛି, ଠିକ୍ ସେଇଭାବେ ଆମେ କେସ୍କୁ ଆହୁରି କମ 30ରୁ ଆହୁରି କମିବ, ଆଶା କରୁଛି ଲୋକମାନେ ସଚେତନ ହେଲେ କମିବ, ସଚେତନ ନହେଲେ କେସ୍ ବଢ଼ିବାର ସମ୍ଭାବନା ଅଛି। ତେଣୁ ଆଶା କରୁଛି ନାଇଟ୍ କର୍ଫ୍ୟୁ ଏବଂ ଆମର ସଚେତନତା ଦ୍ୱାରା ହିଁ କେସ୍ କମିବାର ସମ୍ଭାବନା ଅଛି। ସାର୍ ଯଦି କହିବା, ଦେଖନ୍ତୁ ମାଲକାନଗିରି ଜିଲ୍ଲାକୁ 3ଟି ସୀମା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, 3ଟି ସୀମାକୁ ସିଲ୍ କରାଯାଇଛି, ସେଥିପ୍ରତି ପ୍ରଶାସନ କେତେ ତତ୍ପର? ତା ସହିତ ପ୍ରବାସୀମାନେ ଆସିବେ ଆଗକୁ, ପ୍ରବାସୀମାନେ ଆସିବେ, ପ୍ରବାସୀ ଆସିବା ବି ଆରମ୍ଭ କରିଦେଲେଣି, ସେଥିପ୍ରତି ପ୍ରଶାସନ କେତେ ତତ୍ପର ଅଛି କହିବେ? ନିଶ୍ଚିତ ଭାବେ, ଆପଣ ଯେମିତି ଲକଡାଉନ୍ 1ରେ ପ୍ରଶାସନ ତତ୍ପର ଥିଲେ, ସେମିତି ଏ ଯେଉଁ ଲକଡାଉନ୍ ଦ୍ୱିତୀୟ ଲହରୀ ଆସିଛି, ପ୍ରଶାସନ ମଧ୍ୟ ତତ୍ପର ଅଛି। ଆଗକୁ ହାୟର ଅଥରିଟିମାନଙ୍କର ଯେଉଁ ଡିସିସନ୍ ଅନୁସାରେ ସେ ପ୍ରବାସୀମାନଙ୍କୁ ନିଶ୍ଚିତ ଭାବେ ତାଙ୍କ ଘରେ ଛାଡ଼ିଦେବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ସୁବ୍ୟବସ୍ଥା କରାଯିବ। ସଟ୍ଡାଉନ୍ 2 ଦିନ ଗଲା, ଜନସାଧାରଣ କେତେ ସପୋର୍ଟ କରୁଥିଲେ ପ୍ରଶାସନକୁ, ତା ସହିତ କରୋନା କଟକଣା କେତେ ମାନିଥିଲେ, ତା ସହିତ ଆଜି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ସେଥିପ୍ରତି ଜନସାଧାରଣ କେତେ ତତ୍ପର ଅଛନ୍ତି? ଦେଖନ୍ତୁ, ଆପଣ ଦେଖିଥିଲେ 2 ୱିକେଣ୍ଡ ଯେଉଁ କର୍ଫ୍ୟୁ ଥିଲା ଶନିବାର ରବିବାର, ମାନେ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଆୱେର୍ ଅଛନ୍ତି, ପୁରାପୁରି ସେମାନେ ସପୋର୍ଟ କରିଛନ୍ତି ଏବଂ ଠିକ୍ ଭାବେ ଘରେ ମଧ୍ୟ ରହିଛନ୍ତି। ଯେଉଁ ଅମାନିଆ ଅଛନ୍ତି, କିଛି ତ ରହିବେ ସେମିତି, ତାଙ୍କୁ ପ୍ରଶାସନ ତରଫରୁ ତାଙ୍କର କିଛି ଦୋକାନ ମଧ୍ୟ ସିଲ୍ କରାଯାଇଛି, ଫାଇନ୍ ମଧ୍ୟ କଟାଯାଇଛି। ଆଗକୁ ସେମାନେ ମଧ୍ୟ ବୁଝିଯିବେ କି କ'ଣ ପାଇଁ ସଟ୍ଡାଉନ୍ ଏବଂ ଲକଡାଉନ୍ ସେମାନଙ୍କର ସେଫ୍ଟି ପାଇଁ ଅଛି, ତେଣୁ ଆଗକୁ ନାଇଟ୍ କର୍ଫ୍ୟୁରେ ମଧ୍ୟ ସେମାନେ ସେତିକି ସହଯୋଗ ଆମକୁ କରିବେ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ସାର୍, ଲୋକମାନେ ସହଯୋଗ କରିବେ, ତା ସହିତ ମାଲକାନଗିରି ଜିଲ୍ଲାକୁ କରୋନାରୁ ଦୂରେଇ ରଖିବା ପାଇଁ ପ୍ରଶାସନ, ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଉଛି ମାଲକାନଗିରି ଜିଲ୍ଲା ତରଫରୁ, ନିଶ୍ଚିତ ରୂପେ ଅନ୍ୟ ଜିଲ୍ଲା ତୁଳନାରେ ଜିଲ୍ଲାର ପରିସ୍ଥିତି ମଧ୍ୟ ଭଲ ଅଛି। ଯଦି କହିବା ସୀମାନ୍ତ ଛତିଶଗଡ଼କୁ ଲାଗିଥିବା ପାଖାପାଖି 10ଟି ଜିଲ୍ଲା, କେବଳ ମାଲକାନଗିରି ଛାଡ଼ିଦେଲେ, ମାଲକାନଗିରିରେ ଆକ୍ଟିଭ କେସ୍ ସଂଖ୍ୟା ମାତ୍ର 30 ଅଛି, କିନ୍ତୁ ଏପ୍ରିଲ ମାସର କଥା ଯଦି କହିବା, ଏଥିରେ ଏଇ ମାସରେ ପାଖାପାଖି 7ଟି କେସ୍ ରିକଭରି ବି ଆସିଛି, ଭଲ ଖବର ମାଲକାନଗିରି ଜିଲ୍ଲା ପାଇଁ। ମାଲକାନଗିରି ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।